দাদার দহিবরা থরে খাইলে বারবার খাইব পটর দহিবরা ବି ଭୁଲି ଯିବ। ଆଜି ଖରା ଖୁବ୍ ହେଲା ବେଲକେ ଜୁନାଗଡ଼ ଯାଉଥିସି ଭାବୁଥିସି ଟିଫିନ କାଣା ଖାଇବି ବୋଲି କରି ଗଲା ବେଲକେ ଦହିବରା ଠେଲା ଆଡେ ମୋର ନଜର ପଡି ଯେସି। ଦହିବରା ଖାଇବାକେ ତ ମନ ଲାଗି ଯାଇସି ଖାଲି ମନ ଲାଗଲେ ନେଇ ହୁଏ ପଇସା ବି ଧରିଥିବାର ପଡବା କେତେ ଟଙ୍କା ଗୋଟେ ମୁନା ନେ ଥିସି। ଦାଦାର ଦହିବରା ଆମର ଜୁନାଗଡ଼ ଟି ଫେମସ ନା ପଟରଟା ବି ଫେଲ ମାରିଯିବା ଏକ ନମ୍ବର ଲାଗୁଥିସି। ଓ ତମେ ବି ଥରେ ଖାଇଲେ ହେନ୍ତା ବୋଲବ। ଦାଦାର ଇନା ଗୋଟେ ଖାସ ବାତ ଅଛି ଆଲୁ ଦମ ହେଉ କି ଦହି ପେନ୍ ହେଉ କଞ୍ଜୁସ ହିସାବରେ ନେଇ ଦିଅ। ମୁଇଁ କହିଥିଲି ନା ଦିନେ ଖାଇଲେ ଆର ଦିନେ ବି ମନ ଲାଗବା। ନେକ୍ସଟ ଦିନ ଆହାର ଜୁନାଗଡ଼ ଯାଇସି ମୋର ମନ ତ ଦହିବରା ଆଡେ ଅକାତ ଥିସି। ବଜାର ଆଡେ ଟିକେ ଗଲି ନାନୀ ଆଇସ୍କ୍ରିମ ଅଫର କରସ ଦହିବରା କେ ଭୁଲି ଯିବୁ ବୋଲି କରି ଯେନ୍ତା କଲେ ବି ଦହିବରା ନେ ମୋର ମନ ଥିସି। ଅଟୋ ବାଲା ତରଭୁଜ ଗୋଟେ ଆନିଥିସି ସେ ଆର ଗୋଟେ ଡାଇଲଗ ମାରସି ଦେଖ ଏକ ନମ୍ବର ଅଛି ଥରେ ଖାଇଲେ ଦହିବରା ଭୁଲି ଯିବ କହିସି। ପିଲାକେ ଫେର ବି ମନ ଥିସି ଦହିବରା ନେ ଏନ୍ତା ଖରା ଦିନେ ଦହିବରା ଖାଇବା ମଜା ତାର ସାଙ୍ଗେ ଦହି ପାଣି ପିଇବା ମଜା ଗୋଟେ ଅଲଗା। ନେଇ ଖାଇବା ଲୋକ କେନ୍ତା ଜାନବ ଦାଦା ଦହିବରା ଥରେ ଖାଇଲେ ବାର ବାର ଆଇବ। ଖାଇବା ବେଲେ ଚୁଚା ହାତେ ପଲେ ନି ହେବ ନା ପଇସା ଧରି করে ହେବ। ଆগে 30 ଟଙ୍କା ନେ ଫୁଲ ମିଲୁଥିଲା ଏବେ 35 40 ଚାଲିଛି। ଏନ୍ତା ଖରା ଦିନେ ଦହିବରା ଖାଇବା ମଜା ଅଲଗା ଲାଗସି ନା ନି ଦେଖଲା ଲୋକ ଇନ୍ନାକେ ଖାଇ ଯିମୁ ବୋଲୁଥିବ। ସୋନାଲିକା ଶୋରୁମ ରେ ହାଡୁଦା ଟିଫିନ ଦୁକାନ ନି ଅଛି କା ଏ ସାମନେ ତ ଦାଦା ଠେଲା ଅଛି ସକାଳୁ ପଲେ ନି ଆସିବ ନା ନେଲ ନି ମିଲେ। ଥ୍ୟାଙ୍କ ୟୁ ନେକ୍ସଟ ଭିଡିଓ ରେ ଭେଟ।